ଆଜି ମୁଁ ଗୋଟେ ଅଶାନ୍ତ ଲହରୀ ଆମ ଲହରୀ ଆଜି ତମକୁ ବୁଡ଼ ପକେଇବାକୁ ପଡ଼ିବ। ଆସ ବର୍ଷା ଆରେ କୁଆଡ଼େ ଯିବ କାହା ପାଖରେ ଯାଇ ଚିତ୍କାର କରିପାରିବ। ତମେ ଅଶାନ୍ତ ମହାପାତ୍ରର ସତଶ୍ରୀ ନୁହେଁ ଗୋଟାଏ ମିଛ ଶ୍ରୀ। ଆଉ କିଏ ତମ କଥାକୁ ବିଶ୍ୱାସ କରିବ? କେହି ଏଠି ବିଶ୍ୱାସ କରିବେନି, କାରଣ ଏଠି ସମସ୍ତେ ଜାଣନ୍ତି ତମ ପାଖରେ ଅଛି ମହାପାତ୍ର ବଂଶର ସନ୍ତକ ଶଙ୍ଖା ସିନ୍ଦୁର। ମୋ ଶଙ୍ଖାକୁ ମୋ ଆଖି ଆଗରେ ତମେ ଭାଙ୍ଗିଦେଲ।